ନିସଙ୍ଗତା ସହ ସାଲିସ ଚାଲିଛି ଏଠି ନିଜ ଭିତରେ ନିଜେ ଏମାନେ ଆଜି ନିରୁଦ୍ଧିଷ୍ଟ ଲାଗୁଛି ଯେମିତି କାହାକୁ ଗୁମୁରି ଗୁମୁରି ଖୋଜୁଛନ୍ତି ପ୍ରତି ମୁହୂର୍ତ୍ତରେ ଏମାନଙ୍କର ବି ପିଲାପିଲି ଅଛନ୍ତି ଘର ସଂସାର ବି ଅଛି ତଥାପି ଏମାନେ ଆଜି ଅଲୋଡ଼ା ଏଠି ଜନ୍ମଦାତାମାନେ ଅନାଥ ଜୀବନ ଏଠି ଗୋଟିଏ ଅକୁଆ ଯନ୍ତ୍ରଣାର ନା ଛୁଆ ଝୁଣ୍ଟିଲେ ବାପା ମାଆଙ୍କୁ ବାଧେ ତା ଆଖିରେ ଲୁହ ଦେଖିଲେ ଏମାନଙ୍କ ହୃଦୟ କାନ୍ଦେ କିନ୍ତୁ ସମୟ ବଦଳିଗଲେ ଏମାନେ ଅଲୋଡ଼ା ହୋଇପଡ଼ନ୍ତି ନିଜ ଘରେ ପର ହୁଅନ୍ତି ଠିକଣା ପାଲଟିଯାଏ ଏଇ ବୃଦ୍ଧାଶ୍ରମ ଯିଏ ଦିନେ ନିଜ ସନ୍ତାନର ଲୁହ ପୋଛିଥିଲା ସିଏ ଆଜି ଲୁଚି ଲୁଚି ଲୁହ ପିଉଛି କେମିତିକା ଏ ଜୀବନ କେଜାଣି ଅନ୍ତଚେରି ଜନ୍ମ ଦେଇଥିବା ସନ୍ତାନର କେତେ ଅଳି ଅର୍ଦ୍ଦଳି ସହିଥିଲେ ଏ ଜନ୍ମଦାତା ହେଲେ ଆଜି ବୟସର ସାହାନ୍ନରେ ଜୀବନ ପାଲଟିଛି ଏକ ବିରାଟ ବୋଝ ଦିନେ ପୁଅ ଝିଅଙ୍କୁ କାନ୍ଧରେ ବସାଇ ଆକାଶରେ ଜହ୍ନତାରା ଦେଖାଉଥିବା ମଣିଷ ଆଜି ଅନ୍ଧକାର ରାତିରେ ଏକାକୀ ବସି ନିଜର ନିଃସଙ୍ଗତାକୁ ଆଡ଼େଇଯିବାର ବାଟ ଖୋଜୁଛି ପଚାରୁଛି କେଉଁଠି ରହିଗଲା ତାର ଭୁଲ ମୁଁ ଆଗ ରାନ୍ଧୁଆ କାଠ ଆଣିଥିଲି ସେ କାଠ ସାଥିରେ ମୋତେ ବାଡ଼େଇ ଦେଲା ଆଉ ଥରେ ମଜୁଗରରେ ବାଡ଼େଇ ଦେଲା ବୋଉ ମଜୁଗରରେ ବାଡ଼େଇଲା ସେଇଠୁ ବାହାରି ଆସିଲି ଗୋଟେ ଦାଣ୍ଡକୁ ଦାଣ୍ଡ ପିଣ୍ଡାର ମିଶାରେ ବାଡ଼େଇଛି ସବୁଛନ୍ତି ଦେଖୁଛନ୍ତି ଖିଆଲେ କ'ଣ କହୁନାହାନ୍ତି ଏଇଠି ରହୁଛି ରାନ୍ଧୁଛି ପାଣି ଆଣିକି ଆଣିଛି ସେ ପିଲା କେ ପିଲାଠୁ ପୁଞ୍ଜାଇ କାଠ ମାଗିଲେ ଦେଉଛନ୍ତି ଦେଲେ ସେ ଗରମ ପାଣି ଦୁଇଟା କରୁଛି ଗାଧୋଉଛି ଏଠି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କିଛି ସୁବିଧା ନଥିଲା ବେଳେ ରାଜରାସ୍ତାରେ ଘୁରି ବୁଲୁଛନ୍ତି ନିଜ ଘରୁ ତଡ଼ା ଖାଇଥିବା ବାପା ମା ନା ଏଠି ସରକାରଙ୍କ ପକ୍ଷରୁ ଖାଇବା ମିଳୁଛି ନା ରହିବା ନା ଡାକ୍ତରୀ ଚିକିତ୍ସା ଘରୁ ତଡ଼ା ଖାଇଥିବା ବାପା ମା ସରକାରଙ୍କ ଭୋଟ ବ୍ୟାଙ୍କର ଅଂଶ ନୁହନ୍ତି ରାଜ୍ୟ ସରକାରଙ୍କ ଅନେକ ଯୋଜନା ଥିଲେ ବି ଏଠି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କୌଣସି ସୁବିଧା ନାହିଁ ଏଠି ନିଜର ବାବା ନେଉଥିବା ରାଜ୍ୟ ସରକାର ବୃଦ୍ଧ ବୃଦ୍ଧାଙ୍କ ପାଇଁ କ'ଣ କରିଛନ୍ତି ମାସକୁ ଥରେ 500 ଭତ୍ତା ପ୍ରଦାନ କରି ଶୋଇପଡ଼ିଛନ୍ତି ସରକାର ଏସବୁ ଭିତରେ ବି କେଉଁଠି କେଉଁଠି ଉଙ୍କି ମାରୁଛି ଅତୀତର ସେସବୁ ଅନୁଭୂତି ମନେ ପଡ଼ିଯାଉଛି ଅନ୍ତଚିରି ଜନ୍ମ ଦେଇଥିବା ନିଜ ପିଲାମାନଙ୍କ କଥା ଏ ଖାଲି ଏକ ଖବର ନୁହେଁ ବରଂ ସମାଜକୁ ଏକ ପ୍ରଶ୍ନ ଯାହା ସମାଜର ପ୍ରତ୍ୟେକ ପୁଅ ଝିଅଙ୍କୁ ପଚାରୁଛି କାହିଁକି ଏ ଅସହାୟତା କ'ଣ ପାଇଁ ଏ ବୃଦ୍ଧାଶ୍ରମ ଆଉ ଧିକ୍କାର କରୁଛି ସେ ସମସ୍ତ ସନ୍ତାନମାନଙ୍କୁ ଯେଉଁମାନେ ବାଧ୍ୟ କରିଛନ୍ତି ଏପରି ଏକ ବୃଦ୍ଧାଶ୍ରମ ଗଢ଼ିବାକୁ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍